ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନୁ, ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ସମୟ ହେଉଛି 9:23। ଆଜି ହେଉଛି ମଙ୍ଗଳବାର। ଆରୋହୀର ପାପା ପଳେଇଲେଣି ଡ୍ୟୁଟିକି। ଏଠି ଦେଖନ୍ତୁ ଆରୋହୀର ନଟଙ୍କି, ଡ୍ରେସିଂ ଟେବୁଲରୁ ସବୁ ବାହାର କରିକି ତଳେ ପକେଇ ସାରିଲାଣି। ଗୁନୁ, ତୁ କ'ଣ କରୁଛୁ ଲୋ ଧନ? ତୁ ସେଇ ଯୋଉ ସବୁ ବାହାର କରିକି କ'ଣ ପକେଇଲୁଣି କହିଲୁ? ସେଇ କ୍ରିମଟା ଇଆଡ଼େ ଫୋପାଡ଼ନ୍ତି ତ। ଆରୋହୀର ଦୁଷ୍ଟାମି ଲାଗି ରହିଛି, ସେ ବହୁତ ହଇରାଣ କରୁଛି। ଗୁନୁ, ବାବା କୁଆଡ଼େ ଯାଇଛନ୍ତି? ବାବା ଡ୍ୟୁଟି ଯାଇଛନ୍ତି, ଏବେ ଜାଣିଗଲାଣି, ନହେଲେ କହୁଥିଲା ମାମୁଁ ଘରକୁ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୁଁ ଆପଣଙ୍କୁ ଆଜି କିଛି କଥା ସେୟାର କରିବି। ସୋ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ ବକ୍ସରେ ମୋତେ ଜିନିଷଟା ଜଣା। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ମୁଁ ତ ଏବେ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୁଁ ଭିଡ଼ିଓ କରିପାରୁନି ବେଶୀ, ମୋ ଦେହଟା ଭଲ ନଥିଲା ଟିକେ, ତାପରେ ମୋ ଝିଅ ଦେହଟା ବି ଭଲ ନଥିଲା। ତ ଆଉ ଗୋଟେ ବହୁତ ଇଏ ଖବର, ୟାଙ୍କର କାଲି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଛୋଟ ଆକ୍ସିଡେଣ୍ଟ। ତ ଭଗବାନ ସାଇବାବାଙ୍କ କୃପାରୁ କିଛି ବେଶୀ ହେଇନି। ତ ହାତର କହୁଣି ଟିକେ ଆଞ୍ଚୁଡ଼ି ହେଇଯାଇଛି, ଦି ଆଣ୍ଠୁ ଟିକେ ମାଡ଼ ହେଇଛି, ତ ହେଲମେଟଟା ଟିକେ ଫାଟି ଯାଇଛି। ତ ଏମିତି ଆଉ ଗାଡ଼ିର କି ୟାଙ୍କର କିଛି ବି ହେଇନି। ସୋ ଭଗବାନଙ୍କୁ ଧନ୍ୟବାଦ ମୋ ତରଫରୁ, ପ୍ରଭୁ ଏମିତି ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ତ ସେଥିଲାଗି ମୁଁ ଭିଡ଼ିଓ କରିପାରିଲିନି, କାଲି ମନ ଭଲ ନଥିଲା। ତ ଯେବେ ବି ଭିଡ଼ିଓ କରୁଛି ଆପଣମାନେ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ତାଙ୍କୁ କହୁଥିଲି କି କହିଲି ତମର କେଉଁ କେଉଁ ଜାଗା ହେଇଛି ଇଞ୍ଜୁର୍ଡ, ତ ଭିଡ଼ିଓ ବନେଇବା ଗଲେ କି ନାଇଁ ଧନ, ସେମିତି ମୋତେ କମ୍ଫର୍ଟ ଫିଲ୍ ହେବନି ଦେଖିବା ପାଇଁ, ତ ଦେଖେଇଲେନି। ତ ଦେଖୁଥିବେ ବାହାରେ କେତେ ପ୍ରଚାର ହେଉଛି। ଆକ୍ଚୁଆଲି ଆମର ହେଉଛି ସବୁଠୁ ଲାଷ୍ଟରେ ଭୋଟ୍, ଆମର 24ରେ ଭୋଟ୍। ତ ପ୍ରଚାର ପୁରା ଜୋରଦାର ଚାଲିଛି। ତ କୁଆଡ଼େ ଭୋଟ୍ ସରିଲାଣି, କୁଆଡ଼େ ଚାଲିଛି। ଆଜି 22ରେ, ତ ଆମର 24ରେ ଅଛି। ତ ଚାଲିଛି ପ୍ରଚାର ପୁରା ଜୋରଦାରରେ। ସୋ ଭୋଟ୍ ଦିଅନ୍ତୁ, ନିଜର ସ୍ୱାଧୀନତା ନିଜେ ରଖନ୍ତୁ। ତ ଭୋଟ୍କୁ ନୋଟ୍ ଦ୍ୱାରା କିଣନ୍ତୁନି। ତ ଯେଉଁଠି ବି ଆପଣ ଚାହୁଁଛନ୍ତି କିଛି ଉନ୍ନତି ହେଇପାରିବ, ଡେଭଲପମେଣ୍ଟ ହେଇପାରିବ, ଯାହାକୁ ଦେଲେ କିଛି ପଞ୍ଚାୟତର ଉନ୍ନତି ହେବ, ତ ସୋ ତାଙ୍କୁ ଦିଅନ୍ତୁ। ତ ମୁଁ ଭାବୁଛି କାହାକୁ ଦେବି। ତ ସେମିତି କିଛି ନାହିଁ କି ରିଲେଟିଭ୍ କିଏ କ'ଣ ଦେଇଛନ୍ତି ନ ଦେଇଛନ୍ତି, ସେଇ ସବୁ ମ୍ୟାଟର୍ କରୁନି। ତ ମୋର ଯାହାକୁ ଖୁସି ହେବ ମୁଁ ତାଙ୍କୁ ଦେବି। ଆଉ ସେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି ଜମା ବି। Thank you. ଦେଖନ୍ତୁ ଗାଇସ୍, ଆରୋହୀ ସକାଳୁ ସକାଳୁ ଟାଇମ୍ 7ଟା କଲା, ମାମା ପୁଅକୁ, ମୋ ପୁଅକୁ ଭୋକ ହେଲାଣି। ଦେଖନ୍ତୁ, ତାକୁ ସେ ତାଟିଆ ଚାମଚରେ ଖୁଆଉଥିଲି, କହିଲା ମାମା ତାକୁ ଖୁଆଇବି। ଧନ, କ'ଣ କରୁଛୁ? ପୁଅକୁ ଖୁଆଉଛୁ? ଖୁଆଇ ଦେ। କାନ୍ଦୁନି ତାହେଲେ ସେ ସୁନା ପିଲା। ଆଉ ତୁ ଦୁଷ୍ଟ ବୋଲି ତୁ କାନ୍ଦୁଛୁ ଖାଇଲା ବେଳେ। ହଁ, ସେଇଠି ରଖିଦିଅ, ତା ପାଟି ପୋଛି ଦିଅ। ତାକୁ ଖୁଆଇଲ, ତା ପାଟି ପୋଛିବନି? ପୁଅଟାକୁ ଟିକେ ଗଦିରେ ଶୁଆଇ ଦିଅ, ଗଦିରେ ଟିକେ ଶୁଆଇ ଦିଅ ପୁଅଟାକୁ। ଏଇଆଡ଼େ ପୁଅଟାକୁ ଟିକେ ଶୁଆଇ ଦେ ଗଦିରେ, ତାକୁ ନିଦ ଲାଗିଲାଣି। ହଁ, ପୁଅ ହଗିବ? ପୁଅ ଶିଶି କରୁଛି, ପୁଅ ଶିଶି କରୁଛି। ତୁ କ'ଣ ପୁଅ କେମିତି ତଳେ ମାଡ଼ି ବସେଇକି ଶିଶି କରୁଛୁ? ଆଣ ତାକୁ ଶୁଆଇ ଦେ, ଆଣ ତାକୁ, ଶୀତ ହବ ଲୋ, ତଳ ଥଣ୍ଡା ଲାଗିଲା ଲୋ। ଆଣି ତାକୁ ଶୁଆଇ ଦେ ଏଠି, ଧୋବା ଇଆ କରିଦେ। ମୁଁ ଗୋଟେ ଭଲ ଶୁଖୁଆ ଉପରେ ରେସିପି କରୁଛି। ଏଇଟା ହେଉଛି ମରୁଆ ଶୁଖୁଆ। ଏହାକୁ ମୁଁ ଫାର୍ଷ୍ଟ ପାଣିରେ ବତୁରେଇ ଦେଇଥିଲି, ତ ତାକୁ ଭଲରେ କ୍ଲିନ୍ କରିକି କାଟି ଦେଇଛି ପିସ୍ ପିସ୍ କରିକି। ଏଇଠି ବେସରକୁ ବାଟିକି ରଖିଛି, ଦେଇକି ତାକୁ ଶୁଖୁଆ ବନେଇବି। ଏଠି ଭଜା ହେଇଯାଇଛି, ସନ୍ତୁଳା ହେଇଯାଇଛି। ଆଜି ତ ମଙ୍ଗଳବାର, ଆଉ ତ ଫିର୍ ବି ୟାଙ୍କୁ ଟିକେ ଶୁଖୁଆ ପସନ୍ଦ, ତ କହିଲେ କି ଶୁଖୁଆ ବନେଇ ଦିଅ। ତ କେଉଁମାନଙ୍କୁ ଶୁଖୁଆ ଭଲ ମୋତେ କମେଣ୍ଟରେ ଜଣାନ୍ତୁ। ମୋତେ ତ ସେତେ ଭଲ ନୁହେଁ, ମୁଁ ତ ସେତେ ବି ଭଲ ପାଏନି ଶୁଖୁଆକୁ। ତ ଏଇଠି ଶୁଖୁଆରେ ବେସରକୁ ଆପ୍ଲାଏ କରିଦେଇଛି। ବେସରରେ ସୋରିଷ, ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା, ତ ଆପଣ ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ତ ତାକୁ ଆପ୍ଲାଏ କରିଦେଇଛି। କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ପକାଇଛି। ତ ଆକ୍ଚୁଆଲି ଆଉ ଗୋଟେ ବେଷ୍ଟ ପଏଣ୍ଟ ହେଉଛି, ଆପଣ ଏଇ ଶୁଖୁଆ ରାନ୍ଧିଲା ବେଳେ ଲୁଣି ହଉ, ସରି, ଲୁଣି ଶୁଖୁଆ ହଉ, ମରୁଆ ଶୁଖୁଆ ହଉ କି ମାନେ ଲୁଣିଆ ଉପରେ ଯାହା ବି କରିବେ, ବନେଇବେ, ତ ଦୟାକରି ଲୁଣ ପକାଇବେନି। ତ ମୁଁ ଥରେ ଦୁଇ ଥର ଏମିତି ଲୁଣ ପକାଇ ଦେଇଥିଲି, ତ ବହୁତ ଲୁଣିଆ ଲାଗେ। ସୋ ମୋର ଶୁଖୁଆ ଏବେ ହେଇଯାଇଛି। ଆଉ ତ ଇଏ ତ ରାତିକି ଆସିବେ 7:30, 8ଟା। ପୁଣି ଆସିଲା ବେଳକୁ ରୁଟି ଆଉ ଯାହା ବନେଇବି। ଦେଖନ୍ତୁ, ଶୁଖୁଆ ରେସିପିଟା ଭଲ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। Hello guys, good evening to all. ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କ'ଣ କରୁଛନ୍ତି? ଆମେ ତ ଏଠୁ ବସିଛୁ। ଆରୋହୀ ତ ବାପାଙ୍କ ଆସିବା ଟାଇମ୍ ହେଇଗଲାଣି, ସେ ମୋତେ 50 ଥର ପଚାରି ସାରିଲାଣି, ମାମା, ପାପୁ କୁଆଡ଼େ ଗଲେ? ତ ଇଏ ଆସିଥିଲେ, ପୁଣି କିଛି କାମ ପଡ଼ିଲା, ପୁଣି ଫେରିକି ରିଟର୍ଣ୍ଣ ଯାଇଛନ୍ତି ଅଫିସ୍। ତ ଏବେ ବାହାରି ନାହାନ୍ତି। ଆସୁ ଆସୁ I think late ହେଇଯିବ, 9ଟା 9:30 ହେଇଯିବ। ତ ମୋର ରୋଷେଇ ସରିଲାଣି। ଗରମ ଭାତ କରିଛି ଆଉ ତଡ଼କା ବନେଇ ଦେଇଛି। ଆଉ ସକାଳେ ତ ଆପଣମାନଙ୍କୁ ମରୁଆ ଶୁଖୁଆର ରେସିପି ସେୟାର କରିଥିଲି, ସେଇଟା ଅଛି। ଆଉ ଟମାଟୋକୁ ତେଲରେ ତତେଇ ଦେଇଛି, ତାକୁ ଚକଟିକି ଖାଇବେ। ତ ଏଇଠି ଆରୋହୀ କ'ଣ କରୁଛୁ? ମାମୁନୁ, ପୁଅ ଶୋଉଛି, ଶୁଆଇଦେଲୁ ଟିକେ ପୁଅକୁ। ହେଇଠି ରେ ଧନଟା, ତୋ ପୁଅ କୁଆଡ଼େ ଯାଇଛି? ସେ ତା ପାପାକୁ ନ ଦେଖିକି ପୁରା ଟେନସନ୍ ହେଇଗଲାଣି, ମାମା, ବାବା କେତେବେଳେ ଆସିବେ? ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଉଛି 10ଟା 15। ସାର୍ ଆସିଲେଣି, ଏଠି ଖାଇକି ଶୋଇଲେଣି। ମୋ ଗୁନୁ ବି ଏଠି ଶୋଇପଡ଼ିଛି। ତା ବାବାଙ୍କୁ ଖୋଜି ଖୋଜି ସେ ଶୋଇପଡ଼ିଛି କାନ୍ଦି କାନ୍ଦି। ତ ଆମେ ଖାଇସାରିଲୁଣି। ଖାଇବାରେ ଗରମ ଭାତ, ତଡ଼କା, ଆପଣମାନଙ୍କୁ ସକାଳେ ସେୟାର କରିଥିଲି ମରୁଆ ଶୁଖାର ରେସିପି, ଆଉ ଟମାଟୋ ତତେଇ ଦେଇଥିଲି। ତ ଆମେ ଖାଇ ଦେଇଛୁ। ତ ତାଙ୍କ ଦେହ ମୁଣ୍ଡ ବହୁତ ହି ପେନ୍ ହେଉଥିଲା, ଏବେ ମେଡ଼ିସିନ ଖାଇଛନ୍ତି। ତ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।